ହାଣ୍ଡିଆ ପିଲ ହାଣ୍ଡେ ପିଇଲି ଆଉ କି କରିବୁ ବୋlu ହାଣ୍ଡେ ପିଇଛି ହେଲା କେତେ ଟଙ୍କା ପିଲେ? ଆମେ 20 ଟଙ୍କା ପିଇଛେ ଆଉ ଠାନେ 10 ଟଙ୍କା ପିଇଛେ ହେଲା ପଚାରି ଦେଖ ଏଇଟା ମୋର ବାଲା ବଡ଼ ବଡ଼ ଆମର ପୁରା ହାଣ୍ଡିଆ ହାଣ୍ଡିଆ ପିଲୁ ବଡ଼ ହାଣ୍ଡିଆ ପିଇଲି ବୋଲି କେତେ ଟଙ୍କା ପିଲୁ ସବୁ ପିଇଦେଲୁ ତ? ଏଠି ପିଇଲି ଭୁଡ଼ଗରେ 20 20 ଏଠି କିତା ସାର ପିଇଲି 10 ଆଉ କି ଭାବୁଛୁ? ଦେଖନ୍ତୁ ଆଜ୍ଞା ଡକୁମେଣ୍ଟ ଗୁଡ଼ାକ এটা পকেটে মারছি এটা এই পকেটটা ଆଚ୍ଛା এই ଆଚ୍ଛା ପକେଟଟା ହେଲା ବେକାରିଆ ଗଲି ମୁଇଁ ହେଲା ଆଉ ବଡ଼ କି ବ୍ୟବହାର କହ ଟିକେ କି କହିବି ଆଉ ମୁଁ କି କହିବି ମତେ ପଚାରୁ ନା ଏଟା ଆଉ ତୋର ବୋର୍ଡ ବଡ଼ ଆମର ଆଜି ଗ୍ୟାସ୍ ପାଇଁ ଯାଇଥିଲୁ ନା ଗ୍ୟାସ୍ ପାଇଁ ଡକୁମେଣ୍ଟ ଦେଇ ପାଇ ଦୋକାନ ଦେବା ପାଇଁ ଯେ ଲୋକ ନାହିଁ ଲୋକ ନାହିଁ ଆଜ୍ଞା କ'ଣ କହିବି କାଲିକି ଆଉଥରେ ଆସିବା ତ ବି ହଁ ଏଠିକି ଆସିବ କାଲିକି ପଠାଇ ଦେବି ବୋଲି କହୁଛି ଆଶା ଦେଇ କହିଛି ମତେ କହିନି ଆଶା ଦେଇ ସାଉଟ ଅଛି ମୁଁ ଏଠି ଯାଉଛି ଭେଟ ଗାଡ଼ି ଗଲା ଗାଡ଼ି ଭେଟ କାଟି ତାପରେ ମୁଇଁ ପିନା ପାଟି ପିଇବି ବୋଲି ପିଇଛି ଆଜ୍ଞା ହାଣ୍ଡିଆ ପିଇଦେଲେ ହାଣ୍ଡିଆ ପିଇଲି ବୋଲୁ ଦେଖୁନ୍ ଆଜ୍ଞା ଏଇଟା ଫଟୋଟା ମୋର ଏଇଟା କେମିତି କରିଛି ଦେଖ ଗାମଚାରେ ଗୋଟେ ଗୁଡ଼ିଛି ହେଲା ଆଚ୍ଛା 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 ଦେଖନ୍ତୁ ଆଜ୍ଞା ବଡ଼ ଆଉଥରେ ଏନା ଏନା କାଢ଼ି ଯିବୁ ପିଇବା ପାଇଁ କାହିଁ ଯିବି ନା ହେଇଠି ମାନେ ଏଇଆ କରୁଛନ୍ତି ଛେଳି ନେଇଛନ୍ତି ଆଉ କୁଳତ ଘିଞ୍ଚିଛନ୍ତି ମାଝି ସେମାନେ ଆଣିବେ ମୁଁ ଘରେ ରହିବି ଆଉ କ'ଣ କରିବି ଆଉ କ'ଣ କରିବି ଆଉ ମୁଁ ଗାଈ ଛେଳି ଦେଖିବି ଆଉ ଗାଈ ଛେଳି ଦେଖୁଛୁ ନା ଆଉ ଆଉଥରେ ପିଇତେ ଯିବୁ ଯେ ନା ଆଉ ନେବ ଏଇନା ଏଇନା ଯାହା ଗଲୁ ଗଲୁ ଆଉ ପିଇ ଯିବୁନି ନାଇଁ ରେ ବୋଲ ଯାହା ଖାଲି ଯାହା ଆସିଲି ମୋର ବାଟର କାର୍ଡ ଝୁଣ୍ଟଣ ପତ୍ର ପିଇ ଆସିଲି ଟିକେ ଘରେ ମାରିଦେଲୁ ପହଞ୍ଚିଲା ମାନେ ଭାତ ଖଣ୍ଡେ ଖାଇବି ହେଲା ଟିକେ ମାରିଦେଲୁ ଏଇନା ଆରାମସେ ଘରେ ରହିବୁ ଆଉ ଦେଖୁଛୁ ତୋର ବାବୁ ଖାଇଛୁ ଖାଇଛୁ ନା ନାଇଁ ଭାତ ଭାତ ସକାଳେ ଖାଇଲି ମୁଠେ ଏଇନା ଭାତ ନେଇ ହାଣ୍ଡିଆ ପିଇଛି ପଚାର ନା ଲୋକଟା କହୁଛି ଏଟା ମିଲକା ଆଉ